ବାଲେଶ୍ୱର ଜିଲ୍ଲା ନୀଳଗିରି ସବ୍ ଡିଭିଜନ ଔପଦା ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଓ ସଭ୍ୟ ସଂଗ୍ରହ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ନୀଳଗିରିର ବରିଷ୍ଠ ବିଜେଡି ନେତା ସନ୍ତୋଷ ଖଟୁଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶାଳ ରାଲି ମାଟିଗଡ଼ା ଗୋଟେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ବାହାରି ଔପଦା ବଜାର ପରିକ୍ରମା କରି ପୂର୍ବାହ୍ନ 11:30 ସମୟରେ ଔପଦା ହାଇସ୍କୁଲ ପଡ଼ିଆରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ସମିତି ସଭ୍ୟ ଅଶୋକ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଭାଷା ସାହିତ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସମାଜସେବୀ ସନ୍ତୋଷ ଖଟୁଆ ଯୋଗ ଦେଇ ଉପସ୍ଥିତ ବିଜୁପ୍ରେମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ ଆର୍ଆର୍ପୁର ବଡ଼ପୋଖରୀ ଗଡ଼ସାହି ତଳକିଆ ଫତେପୁର ଅଘରିପଦା ଗ୍ରାମ ପଞ୍ଚାୟତର ବହୁ ନେତା ସ୍ଥାନୀୟ ଲୋକ ଅତିଥି ଭାବରେ ଯୋଗ ଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଉପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।